ସାଇକୋଲୋଜି ଫ୍ୟାକ୍ଟ କହିଥାଏ, ବିବାହର କିଛି ସମୟ ପରେ ଅନେକ ଥର ଜଣେ ପୁରୁଷ ଅନ୍ୟ ମହିଳାଙ୍କୁ ପସନ୍ଦ କରିବା ଆରମ୍ଭ କରନ୍ତି, ସେ ସେମାନଙ୍କ ପ୍ରତି ଆକର୍ଷିତ ହେବାର ଆରମ୍ଭ କରନ୍ତି, ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚିନ୍ତା କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହାର କାରଣ କ'ଣ? ଆସନ୍ତୁ ଆପଣଙ୍କୁ ଜଣାଇବା ଚାଣକ୍ୟ କ'ଣ କହିଛନ୍ତି। ବାସ୍ତବରେ ଏହା ସମସ୍ତଙ୍କୁ ଜଣା ଯେ ପୁରୁଷ ଏବଂ ମହିଳା ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି ଏବଂ ଏହା ମଧ୍ୟ ସ୍ୱାଭାବିକ। ଯେତେବେଳେ ଆକର୍ଷଣ ଏକ ପ୍ରଶଂସା ବାହାରେ ଯାଏ ଏକ ଭୁଲ ସମ୍ପର୍କରେ ପରିଣତ ହୁଏ, ଯେପରିକି ଶାରୀରିକ ସନ୍ତୁଷ୍ଟର ଅନୁପସ୍ଥିତି। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସନ୍ତୁଷ୍ଟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାର ଅଭାବ ହେତୁ ଉଭୟଙ୍କ ମଧ୍ୟରେ ଆକର୍ଷଣ କମିବା ଆରମ୍ଭ କରେ। ଏଭଳି ପରିସ୍ଥିତିରେ ମଧ୍ୟ ଅତିରିକ୍ତ ବୈବାହିକ ସମ୍ପର୍କ ଆଡ଼କୁ ପଦକ୍ଷେପ ନେବା ଆରମ୍ଭ ହୁଏ। ଅଳ୍ପ ବୟସରେ ବିବାହ କରିବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପାଇଁ ଖରାପ ଅଟେ। ଅଳ୍ପ ସମୟରେ ଜଣେ ବ୍ୟକ୍ତି ନିଜ କ୍ୟାରିୟର ପ୍ରତି ଗଭୀର, ଏ ସମୟରେ ସ୍ୱାମୀ ସ୍ତ୍ରୀ କମ୍ ବୁଝାମଣା କରନ୍ତି। ଏ ବିଷୟରେ କ୍ୟାରିୟର ବିଷୟରେ ଏତେ ଚିନ୍ତା ଅଛି ଯେ ଅନ୍ୟ କୌଣସି ଜିନିଷ ପ୍ରତି ଧ୍ୟାନ ଦିଆଯାଇନଥାଏ। ଏବେ ଜୀବନରେ ସ୍ଥିରତା ରହିଥାଏ ଏବଂ କ୍ୟାରିୟର ସୁଗମ ରହିଥାଏ, ସେତେବେଳେ ମଣିଷ ତାର ଇଚ୍ଛା ପ୍ରତି ଧ୍ୟାନ ଦେଇଥାଏ। ଏଭଳି ପରିସ୍ଥିତିରେ ବିବାହର ମୂଲ୍ୟ ବୁଝିବାରେ ଲାଗେ। ଏକ ସମ୍ପର୍କରେ ବିଶ୍ୱାସ ଜରୁରୀ ଅଟେ। କିଛି ଲୋକ ପତ୍ନୀ ଥିବାବେଳେ ଅତିରିକ୍ତ ବୈବାହିକ ସମ୍ପର୍କ ଠିକ୍ ଭାବନ୍ତି। ଏପରି ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ବିଶ୍ୱାସ ଅଛି ତେବେ ଉଭୟଙ୍କ ପରସ୍ପର ପ୍ରତି ସଚ୍ଚୋଟ ରହିବେ। ବିବାହ ଜୀବନରେ ଅନେକ ଥର ଦେଖାଯାଏ ଯେ ସାଥୀଙ୍କ ମନ ବିରକ୍ତ ହେବାକୁ ଲାଗେ। ଏପରି ପରିସ୍ଥିତିରେ ଲୋକମାନେ ଅନ୍ୟ ମହିଳା କିମ୍ବା ପୁରୁଷଙ୍କୁ ଅଧିକ ପସନ୍ଦ କରିବାକୁ ଆରମ୍ଭ କରନ୍ତି। ଏଠାରେ ଉଭୟ ସ୍ୱାମୀ କିମ୍ବା ସ୍ତ୍ରୀ ପରସ୍ପର ଯତ୍ନ ନେବାକୁ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ପ୍ରେମ ସବୁଦିନ ପାଇଁ ରହିବ।